ନମସ୍କାର ଶ୍ରୀଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର ସେ ରହସ୍ୟମୟ ଠାକୁର ତାଙ୍କୁ ଭକ୍ତି କରୁଥିବା ବ୍ୟକ୍ତିଙ୍କର ଭକ୍ତିର ଗଭୀରତାକୁ ସେ ପରୀକ୍ଷା କରନ୍ତି କାଳିଆ ସବୁ ଶୋଇପାରେ କିନ୍ତୁ ଗର୍ବ କେବେ ନୁହଁ ସେ ଏମିତି ମାୟା ସୃଷ୍ଟି କରନ୍ତି ଯାହାଦ୍ୱାରା ଭକ୍ତ ନିଜର ଭୁଲ ବୁଝିପାରେ ଅଘଟଣକୁ ଦୈବୀକୃତ ବା ଦେବକୂଟ ବୋଲି ହୃଦୟଙ୍ଗମ କରି ପ୍ରଭୁଙ୍କ ଶରଣାପନ୍ନ ହୋଇଥାଏ ଆଜି ଆସନ୍ତୁ ବିଭୂତି ଭୂଷଣ ସାର୍ଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ଆଉ ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକ ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ତା'ର ଗୋଟିଏ ଅଂଶ ଏହି ଘଟଣାଟି ହେଉଛି ଉଣେଇଶହ ତେୟାଅଶୀ ମସିହାର ମିଶ୍ର ସାର୍ଙ୍କ ଘର ହେଉଛି ଶ୍ରୀମନ୍ଦିରର ପାଖରେ ଆଉ ତାଙ୍କର ସେଠି ଘର ଆଉ ଲଜ୍ ଅଛି ତେଣୁ ଅନେକ ପଣ୍ଡା ପଡ଼ିଆରୀ ସେବକ ଆସୁଆରମାନଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ୟା ମଧ୍ୟରେ କ'ଣ ହେଇଛି ନା ତାଙ୍କର ଗୋଟିଏ ସାଙ୍ଗର ବଡ଼ ଭଉଣୀର ବାହାଘର ଠିକ ହୋଇଥାଏ ଆଉ ସାଙ୍ଗଙ୍କ ବାପା ଟିକେ ବୟସ ହୋଇଥିଲାଣି ତେଣୁ ମିଶ୍ର ସାର୍ ଆଉ ତାଙ୍କ ଅନ୍ୟାନ୍ୟ ସାଙ୍ଗମାନେ ବାହାଘରର ସମସ୍ତ ଦାୟିତ୍ୱ ନିଜ ନିଜ ଭିତରେ ବାଣ୍ଟି ନେଇଥାନ୍ତି ମିଶ୍ର ବାବୁ ରାତିରେ ସାହି ଲୋକଙ୍କ ଭୋଜି ପାଇଁ ମହାପ୍ରସାଦ ଆଉ କ୍ଷୀରା ଯୋଗାଇବାର ଦାୟିତ୍ୱ ନେଲେ প্রায়ত তিনশো লোক খাইবে বলে ঠিক করা যাই থাকে সে কিন্তু ক্ষীরা দায়িত্ব আউ গোটে সাগ কুড়াই নিজে মহাপ্রসাদ পয়সা নিয়ে আসলে এপটে কন হয়ে না তাখানে গোটে সুপকার ঘর তাঁকর বহু ভালো সম্পর্কবি আুপকার জনক বি বহু ভালো মানে পরোপকারী নিলোভে মার্জিত ভদ্র ব্যক্তি ভাবে পরিচিত ଆଉ ସେ ବଜାରରେ ଭୋଗ ବିକ୍ରି କରନ୍ତିନି କିନ୍ତୁ ହଜାର ହଜାର ଟଙ୍କାର ଅବଢ଼ା ବରାଦ ମୁତାବକ ଯୋଗାଇ ଦିଅନ୍ତି ମିଶ୍ରବାବୁ ବି ବହୁତ ଥର ତାଙ୍କୁ ବରାଦ ଦେଇ ବିଭିନ୍ନ ସ୍ଥାନକୁ ଅବଢ଼ା ପଠାଇଥାନ୍ତି ଆଉ ଲୋକମାନେ ବି ସେ ପ୍ରସାଦ ବହୁତ ପସନ୍ଦ କରି ପ୍ରଶଂସା ବି ତାଙ୍କୁ କରିଥିଲେ ଆଉ ସବୁଠୁ ବଡ଼ କଥା ହେଲା ସେ ସୁଆରଙ୍କୁ ଥରେ କହିଦେଲା ମାନେ ସେ ବରାଦ ମୁତାବକ ଠିକ୍ ସମୟରେ ପ୍ରସ୍ତୁତ କରି ନିଶ୍ଚୟ ଯୋଗାଇ ଦିଅନ୍ତି କେବେ ତାଙ୍କ କାମରେ ଭୁଲ ହୁଏନି ମିଶ୍ର ବାବୁ କ'ଣ କଲେ ନା ବାହାଘରର ଦୁଇ ତିନି ଦିନ ପୂର୍ବରୁ ଚାରି ହାଣ୍ଡି ଆଉ ଅଠର କୁଡ଼ିଆ ବରା ଦେଇ ପଇସା ପତ୍ର ବି ଦେଇ ନିଶ୍ଚିନ୍ତ ରହିଲେ ଯେ କାମ ଠିକରେ ଠିକରେ ନିଶ୍ଚୟ ହୋଇଯିବ ବୋଲିକିରି ଆଉ ଏପଟେ ଅନ୍ୟ ସାଙ୍ଗମାନେ ବି ବାହାଘର କାମରେ ଲାଗିଥାନ୍ତି ଆଉ ସନ୍ଧ୍ୟା ହେଲେ ସବୁଦିନ ସାଙ୍ଗମାନେ ଏକାଠି ହୁଅନ୍ତି ଜଣେ ଦୁଇ ଜଣ ସାଙ୍ଗ ମଜାରେ ତାଙ୍କୁ କହିଲେ ମିଶ୍ରବାବୁଙ୍କ କାମ ସବୁଠୁ ଅଧିକ ଦାୟିତ୍ୱ ବାଲା କାହିଁକିନା ତିନିଶହ ଲୋକଙ୍କ ଖାଇବା କଥା ବୁଝିବା କ'ଣ ଏମିତି ସେମିତି କାମ ହେଇଛି କି ସାଙ୍ଗମାନେ ଏମିତି ବାରମ୍ବାର କହିବାରୁ ତାଙ୍କ ମନରେ ବି ଟିକେ ଗର୍ବ ଆସିଗଲା ବୋଧେ ସେ କହିଲେ ଏଇଟା ତ ମୋ ବାଆ ହାତର ଖେଳ ମୁଁ ତିନିଶହ କ'ଣ ତିନି ହଜାର ଲୋକଙ୍କ ପାଇଁ ବି ବ୍ୟବସ୍ଥା ଅକ୍ଳେଶରେ କରିଦେଇ ପାରିବି ଏପଟେ ଦେଖନ୍ତୁ ପ୍ରତି ଥର ଅବଢ଼ା ଆଣିବା ଦିନ ସେ ଯେ ଯେପରି ମନ୍ଦିର ଯାଇ ଲକ୍ଷ୍ମୀ ଭଣ୍ଡାର ପାଖରେ ସୁଆରଙ୍କୁ ଦେଖା କରନ୍ତି ବାହାଘର ଦିନ ବି ଦିନ ଦଶଟା ବେଳେ ସୁଆରଙ୍କୁ ଦେଖା କଲେ ଆଉ କହିଲେ ଆଜି ପାଞ୍ଚଟାରୁ ଛଅଟା ଭିତରେ ଟ୍ରଲି ଠିକ୍ କରି ମୁଁ ପହଞ୍ଚିଯିବି ସବୁ ଠିକ୍ ଅଛି ତ ଆଉ ସୁଆର କହିଲେ ହଁ ହଁ ସବୁ ଠିକ୍ ଅଛି ଆସ ଆସ ତ ମିଶ୍ର ବାବୁ ସେଦିନ ପାଞ୍ଚଟା ତିରିଶ ବେଳକୁ ଆନନ୍ଦ ବଜାରରେ ପହଞ୍ଚିଲେ ସେତେବେଳକୁ ଭୋଗ ସରିକି ଅବଢ଼ା ବୁହା ଆରମ୍ଭ ହୋଇଯାଇଥିଲାଣି ସୁଆର ମହାଶୟ ତାଙ୍କ ଜାଗାରେ ବସିଥାନ୍ତି ମିଶ୍ର ବାବୁଙ୍କୁ ଦେଖି ସେ ପଚାରିଲେ କିରେ କ'ଣ ହେଲା ଆଉ କାହିଁକି ଆସୁଛୁ ମିଶ୍ର ସାର୍ ପଚାରିଲେ ଆମ ଭୋଗ ଆସିଲାଣି ସେ କହିଲେ ତୋର ପରା କାଲି ଦେବାର ଅଛି

आउँछ सँगै सँगै कले लोक जहार जहा बड हांडी कुडिया भोग आसी सब मो नारे रोकी दियो अर्थात बिक्री नक रकिदियो आउँ कि आसडिया मगेसरी से त्यो से कुडिया पूर्ण हावापर प्राय 2 किलो घी आ नाडी से की ना आ तारे बोझिया कहिले टली करी बोझे करी ठिकडा जाग्रा पहचाइदेकि आस बोलिकिसि जहाँबि हो ভালো ভালো খেয়া পিয়া বি সরিলা আক মানে ভালোরে খাইকি গলে কিন্তু তাপর সাত আঠ দিন ধরিক মিশ্রবাবুকে বহু দুঃখ লাগিলা সে ভাবি লাগিলে। তাঁক ভুল কোটি রহিলা যে ঠাকুরে তা এত বড় পরীক্ষা কলে তা মনকু আসল প্রভুঙ্ পাখে মোটর নিশ্চয় কিছু ভুল হল কারণ কোনসি অঘটন যদি মনুষ্যকৃত নুহ তাহলে দৈবকৃত সুয়ারঙ্ক সুয়ার স্মৃতিভ্রম কলা কি যা কে এপর্যন্ত হয়েনার তো সবু ঠিকরে ঠিকরে করতে এ বোধে দেবকূট প্রভুক লীলা বলে সে মনে কলে মিশ্র সাঙ্ক মনে পড়া সে যে অবহেলা পা যাতে প্রভুকু নিশ্চয় প্রার্থনা করি আসা সেইদিন কিন্তু সে ঠাকুর দর্শন করে নাই আত্মিতরে সে কইথিলে। ତିନି ହଜାର ଲୋକଙ୍କ ପାଇଁ ଅବଢ଼ା ଆଣିବା ତାଙ୍କର ବାମ ହାତର କାମ ବୋଲି କାରଣ ପ୍ରଭୁଙ୍କ କୃପା ନହେଲେ ତିନିଟା ଲୋକଙ୍କୁ ବି ଖାଇବା ଦେବା ଅବଢ଼ା ଖାଇବା ଦେବାର ଯୋଗ୍ୟତା ଆମର ନାହିଁ ବା ଆମେ ଦେଇପାରିବାନି ତେଣୁ ସେଠାରେ ତାଙ୍କର ଗର୍ବ ଆସିଯାଇଥିଲା ସତରେ ଠାକୁର ପରମ ଦୟାଳୁ ସେ କାହାକୁ ସମ୍ପୂର୍ଣ୍ଣ ନିରାଶ କରନ୍ତି ନାହିଁ ନହେଲେ ସେଦିନ ଆଉ ଅଧଘଣ୍ଟାଏ ଡେରି ହୋଇଯାଇଥିଲେ कन्जेन्ट ता, ता भी करी गरिहेन प्रभु गर्व सहन्तिर्व के भी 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 सही पारेन तो प्रभु कृपा मिश्रबाबु छी जय जगन्नाथ एही अनुभूति जदी भल लागिबो तपाईँ मो लाइक ल सब्सक्राइब मोटे भुलबेन धन्यवाद